ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। କୁରୁକ୍ଷେତ୍ର ଯୁଦ୍ଧରେ ଅଜୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପରାସ୍ତ କରିବା ପାଣ୍ଡବଙ୍କ ପାଇଁ ଅସମ୍ଭବ ଥିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୋଣଙ୍କର ପୁତ୍ରମୋହକୁ ତାଙ୍କର ଦୁର୍ବଳତା ଭାବେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଲେ। ଭଗବାନ ଶ୍ରୀକୃଷ୍ଣ ଭୀମଙ୍କ ଦ୍ୱାରା ଅଶ୍ୱତ୍ଥାମା ନାମକ ଏକ ହାତୀର ବଧ କରାଇଲେ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ମାଧ୍ୟମରେ ଦ୍ରୋଣଙ୍କୁ ଅଶ୍ୱତ୍ଥାମା ନିହତ ବୋଲି ବାର୍ତ୍ତା ପହଞ୍ଚାଇଲେ। ଯୁଧିଷ୍ଠିର ସତ୍ୟ କହିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଫୁଙ୍କି ଦେଇଥିଲେ। ଫଳରେ ଦ୍ରୋଣାଚାର୍ଯ୍ୟ ପୁରା ସତ୍ୟ ଶୁଣିପାରି ନଥିଲେ। ସେ ନିଜ ପୁତ୍ରର ମୃତ୍ୟୁ ହୋଇଛି ଭାବି ଶୋକାକୁଳ ହୋଇ ଅସ୍ତ୍ର ତ୍ୟାଗ କଲେ ଏବଂ ସମାଧିସ୍ଥ ହେଲେ। ଏହି ସୁଯୋଗରେ ଧୃଷ୍ଟଦ୍ୟୁମ୍ନ ତାଙ୍କର ବଧ କଲେ। ବନ୍ଧୁମାନେ, ଏହି ଘଟଣାରୁ ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଦେଇଛନ୍ତି ଯେ ଧର୍ମର ପ୍ରତିଷ୍ଠା ପାଇଁ କେବେ କେବେ କଠୋର ଓ ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ବନ୍ଧୁମାନେ, ଠିକ୍ କହିଲି ନା? ଜୟ ଜଗନ୍ନାଥ।